ଶଗଡ଼ଭଙ୍ଗା ପଞ୍ଚାୟତ ଶଗଡ଼ଭଙ୍ଗା ଗ୍ରାମରେ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଳୁ ଚାଷ, ଷ୍ଟ୍ରବେରୀ ଚାଷ, ଫୁଲ ଚାଷ, ବୃନ୍ଦା ଜଳସେଚନ, ବାଇଗଣ ଚାଷ, କୋବି ଚାଷ ଉଦ୍ୟାନ କୃଷି ବିଭାଗ ଦ୍ୱାରା ଯାହା ସରକାରୀ ସହାୟତା ଅଛି ସେ ବିଷୟରେ ଚାଷୀମାନଙ୍କୁ ବୁଝାଇଥିଲେ। ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା କୃଷି ଅଧିକାରୀ ଶ୍ରିୟା ସରସ୍ୱତୀ, ସମ୍ମାନନୀୟ ଅତିଥି ପ୍ରଫେସର OUAT ଅଶୋକ ମିଶ୍ର, ଟାଙ୍ଗୀ ସହକାରୀ ଉଦ୍ୟାନ କୃଷି ଅଧିକାରୀ ରୋଜାଲିନ ସାହୁ, ସରପଞ୍ଚ ଲୀଳା ସ୍ୱାଇଁ, ସମିତି ସଭ୍ୟ ଦୁର୍ଗାଚରଣ ମଙ୍ଗରାଜ, ଇକୋଜେନ୍ କୋଲ୍ଡରୁ ମୁଖ୍ୟ ସମ୍ବିତ ପଟ୍ଟନାୟକ, ଓଭରସିଅର ଉଲ୍ଲାସ ଦେଇ, ଗୀତାଞ୍ଜଳି ବେହେରା, ଆଶିଷ କୁମାର ଦଳ ବେହେରା ଓ ସଭାପତି ବେଗୁନିଆ ଉଦ୍ୟାନ କୃଷି ଅଧିକାରୀ ଚିନ୍ମୟ କୁମାର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଶାନ୍ତି ଶୃଙ୍ଖଳାର ସହିତ ଉଦ୍ୟାନ କୃଷି କର୍ମଶାଳାକୁ ଶେଷ କରିଥିଲେ। धन्यवाद। आम गणरे आमर मीडिया एवं से माने आम अपेक्षा बहुत सुस्थ यही जड़े भी माने बहुत लोक एमती डायबिटीज ना आमर तो भारत में आहरी बहुत डायबिटीज है किंतु से माने केवल आलू खाती आम जेम चाउल खाऊचे गहम खाऊचे से माने सेमती खाली आलू खाती तेणु आलू को लेकिन जो द्वंद्व आपण भीतर रही सेटा भूली जातु किंतु जो माने डायबिटीज अच्छी से माने जेमती शर्करा जातीय कार्ब जातीय खाद्य कम खाइबा कथा सेटा को हमें कम खाइबा ता सहित सलाड ताको अधिका करी खाइबा सेटा दरकार किंतु ताबुल नचे हमें आलू को छाड़ी देबा छाड़िबार कोनोसी कारण नाही मेडिकल गले से डॉक्टर डायबिटीज आगो कि मना करे तुम आलू खाइयो तेणु आपण डाक्टर को भी सेटा को कहिबे एवं मु कहिछि बोली भी कहिबे मु कहिछि बोली भी कहिबे आ गोटे कथा है जे आलू आम जो चाष करुचे मु जो जिनटा को आरंभ रू कहीदेली जेहेतु जड़े भाई आमर उत्थापन करथिले जे जलसेचनटा ए गाँव मुख्य असुविधा मुझे कहीदेली यही गाँव भी बहुत गुड़ी जगह लो लाइन लैंड्स लो लैंड रही धान कटा पर धान काटी सारी पूरा पूरा मूलरू भी काटिदेवे धान पाई भी मुझे कहूनी पूरा रखा धान पूरा मूलरू काटिदेवे तार नडाटा को अलग रखिथे आपण जो आमर जो आलू लगाऊे केते स्पेसिंग रे लगाऊे धाड़ी को धाड़ी 2 फुट एवं गोटे धाड़ी रे 2टा आलू भितर 20 सेंटीमीटर एतिकी छाड़ी आम रखुचे आपण सेमिति खाली आलू बिहन को थोई देकी खत घोड़े देवे खत घोड़े नड़ा घोड़े देवे एवं टिके जलसेचन करके छाड़देवे जदि आपंकर टिके लो लाइंग लैंड अच्छे आउ से जलसेचन भी आवश्यक पड़ूना
ଚାଷ ବିଲକୁଲ ଆବଶ୍ୟକ ନାହିଁ। ଚାଷୀ ମାନଙ୍କ ପାଖରେ ଅଛି, ଚାଷୀ ବି ଲଗେଇଛନ୍ତି ବହୁତ, ଆଉ ବହୁତ ଭଲ ହେଇଛି ଆମର ଏଇ ପଞ୍ଚାୟତରେ। ତ ମୁଁ ଭାବୁଛି ଆମର ଯାହା ସବୁ ମାନେ ଯାହା ଆମର ଦିଆଯାଉଛି ଆମର ମଞ୍ଜି, ମୁଁ ଭାବୁଛି ଆମର ଠିକ ଟାଇମରେ ଏଇ ବର୍ଷ ତ ଆସିଛି ମୁଁ ବୋଲି ଭାବୁଛି। ତଥାପି ଆପଣ ଯାହା କହିଲେ ମୁଁ ସରକାରୀ ସ୍ତରରେ ଯେତିକି ଦୂର ହେଇପାରିବ ମୁଁ ଏଗ୍ରିକଲଚର ମ୍ୟାଡାମକୁ ମଧ୍ୟ ଜଣେଇବି। ଏବଂ ଆମର ଯୋଉ ପାଣି ପାଇଁ କହିଲେ ସେଟା ଆପଣମାନେ ହିଁ ଆପଣମାନଙ୍କ ହାତରେ ଅଛି ସେଇ ଜିନିଷ। ଚାଷୀ ଭାଇ ଚାହିଁଲେ ସବୁ କିଛି କରିପାରିବେ। ପ୍ରତି ଲେଭେଲରେ ଗ୍ରିଭାନ୍ସ ହଉଛି, କଲେକ୍ଟରଙ୍କ ଗ୍ରିଭାନ୍ସ ହଉଛି ଏବଂ ଆମର ପଞ୍ଚାୟତରେ ଗ୍ରିଭାନ୍ସ ହଉଛି। ସେଇ ଜିନିଷରେ ଆପଣ ସେଇ ସମସ୍ୟାଟା ଉପସ୍ଥାପନ କରିପାରିବେ। ତା ଛଡା ମୁଁ ଆଜି ଆମ ଗହଣରେ ଆମେ ଗୋଟେ ଅଭିଜ୍ଞ ନିପୁଣ ଆମର ବୈଜ୍ଞାନିକ ଯିଏକି ତାଙ୍କର ବ୍ୟସ୍ତବହୁଳ ସମୟରୁ ଆମକୁ କିଛି ସମୟ ପ୍ରଦାନ କରିଛନ୍ତି, ତ ଆମେ ତାକୁ ବ୍ୟର୍ଥ ଯିବାକୁ ଦବାନି। ତାଙ୍କଠୁ ଆମେ ଆଳୁ ଚାଷ ହଉ କିମ୍ବା ପନିପରିବା ଚାଷ ହଉ ଯାହାର ବି ଯାହା ଅସୁବିଧା ଅଛି ସେସବୁ ବୁଝି ନେବା। ସାର୍ଙ୍କଠୁ ଅତି ଆଧୁନିକ ଜ୍ଞାନ କୌଶଳକୁ ଆପଣେଇ ନେବା। ତ ସାର୍ଙ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଯେ ଆମର ଏଇ ଅଞ୍ଚଳର ଚାଷୀ ଭାଇ ମାନଙ୍କୁ ଆଧୁନିକ ଜ୍ଞାନ କୌଶଳ ବିଷୟରେ ଟିକେ ଆମର ଆଳୁ ଚାଷ ଉପରେ ଟିକେ ପ୍ରଦାନ କରିବେ। ଆମେ ତ ଚାଷ ସମସ୍ତେ କରୁଛନ୍ତି ଏବଂ ସବସିଡି ମଧ୍ୟ ତା ବାଟରେ ଅଛି, କିନ୍ତୁ ସବସିଡିକୁ ନ ଚାହିଁ ଆମେ କେମିତି ନିଜେ ଆମର ଅମଳ ବଢେଇ ପାରିବା। ଯାହା ଯାହା ନୂଆ ନୂଆ ଟେକ୍ନୋଲୋଜି ଆମର ବୈଜ୍ଞାନିକ ମାନେ ଗବେଷଣା କରି ବାହାର କରୁଛନ୍ତି ତା ବିଷୟରେ କେମିତି ଆମେ ଜାଣିପାରିବା, ସେଇଟା ଆମ ମାନଙ୍କ ପାଖରେ ପହଞ୍ଚି ପାରୁନି। ତ ସାର୍ଙ୍କୁ ଆଜି ଆମେ ଇନଭାଇଟ୍ କରିବାର ମୁଖ୍ୟ କାରଣ ହେଉଛି ଯାହା ଆମର କ'ଣ ପ୍ରୋବ୍ଲେମ ରହୁଛି, ଯାହା ଦ୍ୱାରା ଆମର ଅମଳଟା ବଢି ପାରୁନି କିମ୍ବା ଆମେ ଧରନ୍ତୁ ଆଳୁ ଆମର ଉତ୍ପାଦନ କଲେ ତାପରେ ଆମେ ତାକୁ କେମିତି ଅଧିକା ଦିନ ରଖିପାରିକି ଆମେ ତାକୁ ମାର୍କେଟରେ ଅଧିକା ରେଟ୍ରେ ବିକ୍ରି କରିପାରିବା କିମ୍ବା ଯୋଉ ସମୟରେ ସର୍ଟେଜ ରହୁଛି ସେ ଟାଇମରେ ବିକ୍ରି କରି କେମିତି ଅଧିକା ଲାଭ ପାଇପାରିବା, ସେ ବିଷୟରେ ଆମେ ସାର୍ଙ୍କଠୁ ଜାଣିବା। ସାର୍ ପ୍ଲିଜ। ଆଉ ମ୍ୟାଡାମ ବି ଅଛନ୍ତି, ତାଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଉପସ୍ଥିତ ଥିବା ମୋର ସମୀର ସଭ୍ୟ ତାଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଶୁଭକାମନା। ଉପସ୍ଥିତ ଥିବା ମୋର ସମସ୍ତ ଚାଷୀ ଭାଇ ମାନେ ଗୁରୁଜନ ମାନଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ମ୍ୟାଡାମ ଆମର କହିଲେ ଏଇ ଯୋଉ କର୍ମଶାଳା ଅଛନ୍ତି ଆମ ଚାଷୀ ମାନଙ୍କ ପାଇଁ। ଆମର ଚାଷ ହଉଛି ଆମ ଓଡ଼ିଆଙ୍କର ଗୋଟେ ମେରୁଦଣ୍ଡ, ଯୋଉଠି ଚାଷ ନଥିବା ଆମେ ସେଇଠି ନଥିବା। ତେଣୁ ଚାଷ ଆମେ ପ୍ରତ୍ୟେକ ଜିନିଷ ଆମର ସବସିଡି ମିଳୁଛି। ମ୍ୟାଡାମ କହିଲେ ସବୁଥିରେ ଆମର ସବସିଡି ମିଳୁଛି, କାହିଁକି ଆମେ ଚାଷ ନ କରିବା? ଆମେ ଧାନ ଚାଷଠୁ ଧରିକି ପନିପରିବା ଚାଷଠୁ ଧରିକି ସବୁ ଜିନିଷ ଆମେ ଚାଷ କରିକି ଆମେ ଯଦି ଅନ୍ୟ ରାଜ୍ୟ ଉପରେ ନିର୍ଭର କରିପାରିବାନି। ଯେମିତି ଗୋଟେ ଆମେ ଆଳୁ ପାଇଁ ମାନେ ମିଳୁନି ଆମକୁ ଆଳୁ, ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରୁଛେ ଆମେ ଆଳୁ ପାଇଁ। ତେଣୁ ମ୍ୟାଡାମ କହିଲେ ଆମେ ବି ସବସିଡି ମିଳୁଛି, ଆମେ କାହିଁ ଚେଷ୍ଟା ନ କରିବା, ଆମେ କାହିଁ ନ ପାଇବା ପାଇଁ? ସବୁ ଜିନିଷ ଆମେ ଚେଷ୍ଟା କଲେ ମିଳିପାରିବ। ତେଣୁ ମୋର ସବୁ ଭାଇ ମାନଙ୍କୁ ଅନୁରୋଧ, ଭଉଣୀ ମାନଙ୍କୁ ବି ଅନୁରୋଧ, ଆମେ ସମସ୍ତେ ଆମ ବାରି ଠୋରୁ ଧରିକି ଆମ ମା ମାନଙ୍କ କଥା କହୁଛି, ମୁଁ ନିଜେ ବି ଅନୁରୋଧ କରୁଛି, ମୁଁ ନିଜେ ବି କରିପାରୁଛି। ଆମେ କାହିଁକି ସାର ପିଡ଼ିଆ ଦେଇକି ଆମେ ଚାଷ କରିବା? ଆମେ ନିଜେ କାହିଁକି ଆମ ହାତରେ କରିକି ସବୁ ଜିନିଷ ଆମେ କାହିଁ ନ ପାଇପାରିବା? ସବୁ ଜିନିଷ ଆମେ କରିପାରିବା। ଆମେ ସେଥିପାଇଁ ନିଜର ଧୈର୍ଯ୍ୟ ସହିତ ଅନେକ ଜିନିଷ କରିପାରିବା। ତାପରେ ଆମ ସରକାରଙ୍କ ସୁବିଧା ମିଳୁଛି, ସବସିଡି ମିଳୁଛି, ସବୁ ଜିନିଷ ଆମକୁ ସବସିଡି ମିଳୁଛି, ତା ସହିତ ଆମେ କରିପାରିବା। ତେଣୁ ମୋର ସମସ୍ତଙ୍କୁ ଚାଷୀ ଭାଇ ମାନଙ୍କୁ ଅନୁରୋଧ, ଆମେ ସମସ୍ତେ ଚାଷ କରିବା ସହିତ ନିଜେ ନିଜେ ଆମ ବ୍ଲକଟା ହଉଛି ବହୁତ ଡେଭଲପମେଣ୍ଟ ଫସଲ ପାଇଁକା। ତେଣୁ ଆମ ପାଇଁ ବି ପାଣି ବି ବହୁତ ସୁବିଧା ଅଛି। ଆଉ ବି ମ୍ୟାଡାମକୁ ବି ଅନୁରୋଧ କରୁଛି ପାଣି ପାଇଁ ଯେମିତି ଗୋଟେ ରହିବା ଦରକାର, କିନ୍ତୁ ସବୁବେଳେ ଆମର ଫସଲ ହେଇପାରିବା ଦରକାର। ମୋର ସମସ୍ତ ଭାଇ ମାନଙ୍କୁ ଏତିକି ରିକ୍ୱେଷ୍ଟ, କିନ୍ତୁ ମୋ ପଞ୍ଚାୟତ ଆଉ ଅନ୍ୟ ଶିଳ୍ପ ହଉ ଯୋଉ ପଞ୍ଚାୟତ ହଉ ସମସ୍ତେ କିନ୍ତୁ ଏଇ ଭିତରେ କୃଷକ ହଉଥିଲେ ଆଗାନ୍ତୁ। ଏତିକି କହି ମୋର ବକ୍ତବ୍ୟ ବିଷୟ କରୁଛି। ଆପଣ ନିଜେ ବୁଲନ୍ତୁ, ନିଜେ ଦେଖନ୍ତୁ। ବର୍ତ୍ତମାନ ଆମର ପିଜୁଳି ଲାଗିଛି, ଷ୍ଟ୍ରବେରୀ ଲାଗିଛି, ସବୁଠି ସ୍ପ୍ରିଙ୍କଲର ଇରିଗେସନ ଯୋଉଟା କହୁଛନ୍ତି ପାଇପ୍ ନେଇକି ପକଉଛନ୍ତି ସେଟା ସେ ଜାଣିପାରୁନଥିବେ, କିନ୍ତୁ ଡ୍ରିପଟା ଆପଣ ନିହାତି ଜାଣିପାରିବେ। ଗଛ ମୂଳରେ ଲାଇନ ଯାଉଛି, ଡ୍ରିପର ଲାଗୁଛି। ଦେଖନ୍ତୁ ଆମର ହଜରେ ହେଇଛି, ଶଗଡ଼ ବଙ୍ଗାରେ ହେଇଛି, ଷ୍ଟ୍ରବେରୀରେ ଏବେ ଆପଣ ଷ୍ଟ୍ରବେରୀରେ ମଲ୍ଚିଂ ହେଇଛି, ଡ୍ରିପ୍ ହେଇଛି। ସବୁଠୁ ଅଧିକା କଭର ହେଇଛି ଆମର ଡ୍ରିପ୍ ଇରିଗେସନ ବେଗୁନିଆ ବ୍ଲକର, ଆମର ହାଇଏଷ୍ଟ ଆଚିଭମେଣ୍ଟ ହେଇଛି। ତ ଯଦି ଆପଣ ଜାଣିପାରୁନାହାନ୍ତି ଆପଣ ଆଜି ହିଁ ଆପ୍ଲାଏ କରନ୍ତୁ, ମୁଁ ଆପଣଙ୍କୁ ସହଯୋଗ କରିବି। କାହିଁକିନା ଆମର ଏତେ ଟାର୍ଗେଟ ସରକାର ଦଉଛନ୍ତି ଆମେ ଫୁଲଫିଲ କରିପାରୁନୁ, ଚାଷୀ ଭାଇ ମାନେ ଆଗ୍ରହ ହେଇପାରୁନାହାନ୍ତି। ଆମକୁ ବି ଦରକାର ଚାଷୀ ଭାଇ ମାନେ ଆଗକୁ ଆସନ୍ତୁ, ଆଉ ଆଜି ହିଁ ଆପଣ ଆପ୍ଲାଏ କରିବେ।
ଆମେ ଆଗକୁ ବଢିବା। ମ୍ୟାଡାମ ଟିକେ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କର ହ୍ୟାଲୋ ସମସ୍ତ ଚାଷୀ ଭାଇ ମାନଙ୍କୁ ମୋର ନମସ୍କାର। ଗୋଟେ କଥା ହଉଛି କଣ କି ଏଠି ଯୋଉ ଲୋକଟି ଆଇଏଏସ୍ ପାଉଛି ତା କଥାଟାକୁ ମିଡିଆ ମାଧ୍ୟମରେ ଗୋଟେ ହାଇଲାଇଟ୍ କରାହଉଛି। ଯୋଉ ପିଲାଟି ଭଲ ଖେଳୁଛି ତାକୁ ହାଇଲାଇଟ୍ କରୁଛନ୍ତି, ଯୋଉଟା ଗଭର୍ଣ୍ଣମେଣ୍ଟ ଯୋଉଟା ଯାହା କରୁଛି ବର୍ତ୍ତମାନ। କିନ୍ତୁ ଯୋଉ ଚାଷୀ ଭାଇ ଆମର ଆପ୍ରାଣ ଚେଷ୍ଟା କରିକି ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରୁଛି ଓଡ଼ିଶାକୁ, କୋଉ ଦିନ ତ ଗୋଟେ ଚାଷୀ ଭାଇଙ୍କ ନାଁରେ ବାହାରୁନି ଶିକ କି ଶଗଡ଼ହାର ଅମୁକ ଚାଷୀ ଆଜି ଗୋଟେ ପ୍ରାଇଜ ପାଇଛି। ସେଇଟା ହେଲେ ଗୋଟେ ଗର୍ବ ଗୋଟେ ଅନୁଭବ କରନ୍ତେ, ଗୋଟେ ଚାଷୀ ଜଣେ ଗର୍ବ ଅନୁଭବ କରନ୍ତା ଯାହା ହଉ ମତେ ଗଭର୍ଣ୍ଣମେଣ୍ଟ କାଲି ମାନେ ବେଗୁନିଆରେ 1 ନମ୍ବର ହେଇକି ରହିଲି, ମତେ ଗୋଟେ ପ୍ରାଇଜ ମିଳିଛି। ତେଣୁକରି ଆପଣଙ୍କୁ ମୋର ଏଇ ଭାଷଣ ମାଧ୍ୟମରେ ଅଭିଯୋଗ ଏ କଥାଟା ବର୍ତ୍ତମାନ ଆପଣ ଉପର ଯୋଉ ଅଛନ୍ତି ଯୋଉ ଆଇଏଏସ୍ ମାନେ ରାଜ୍ୟ ଚଳାଉଛନ୍ତି ସେ ଗର୍ଗେ ଫର୍ଗେ ଯୋଉ ଦଳଟା ଅଛନ୍ତି ସିଏ ବର୍ତ୍ତମାନ କଣ କହୁଛନ୍ତି ଆମେ ଆଇଏଏସ୍, ଆରେ ଆମେ ଯଦି ଏଠି ନ ଖଟିବୁ ତମ ଆଇଏଏସ୍ ତମେ କୁଆଡେ ଯିବ? ତେଣୁକରି ପ୍ରତ୍ୟେକ ଚାଷୀ ଭାଇ ତାଙ୍କର ଯୋଉ ଆପ୍ରାଣ ଉଦ୍ୟମ କରି ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରୁଛନ୍ତି ତାଙ୍କ ପାଇଁକା ସ୍ୱତନ୍ତ୍ର ଗୋଟେ ପ୍ରାଇଜ ବ୍ୟବସ୍ଥା କରାଯାଉ, ଯାହା ଫଳରେ ସମସ୍ତଙ୍କ ଭିତରେ ଗୋଟେ ଆକ୍ରୋଶ ମନୋଭାବ ରହିବ ଯେ ମୁଁ କିନ୍ତୁ 1 ନମ୍ବର ଚାଷୀ ହେବି ସହରରେ, ମୁଁ କାଲି ଗୋଟେ ପ୍ରାଇଜ ପାଇବି ବେଗୁନିଆରେ ହଉ କି ନହେଲେ ଖୋର୍ଦ୍ଧାରେ ହଉ। ତେଣୁକରି ଏସବୁ କଥା କଲେ ତୃଣମୂଳ ସ୍ତରରେ ପ୍ରତ୍ୟେକ ଚାଷୀ ଭାଇ ତାଙ୍କର ଆଗ୍ରହ ବଢିବ। ତେଣୁ ଏ କଥାଟାକୁ ଆପଣଙ୍କର ଉପର ଅଫିସରଙ୍କୁ ଟିକେ ଜଣାଇବା ପାଇଁ ମୋର ଅନୁରୋଧ। ଅଭିନନ୍ଦନ, ନମସ୍କାର। ଆଉ ଆମର ଏଇ ବୋଧେ ଭାବୁଛି ଆମ ଏ ଯୋଉ 3-4ଟି ପଞ୍ଚାୟତରେ ସବୁ ଚାଷୀ ଭାଇ ମାନେ ନିଶ୍ଚିତ ସମ୍ମୁଖରେ ଠିଆ ହେଇଛନ୍ତି। ସମସ୍ତଙ୍କୁ ଆନ୍ତରିକତା ଅଭିନନ୍ଦନ, ଶୁଭେଚ୍ଛା ଆଉ ନମସ୍କାର। ଚାଷୀ ଭାଇ ମାନେ ଆମର ତ ଏଠି ମୁଖ୍ୟ, ଆମ ମାନେ ଚଳିବା ପାଇଁ ମୁଖ୍ୟ ସ୍ରୋତ ହଉଛି ଆମର ଚାଷ। କିନ୍ତୁ କହିଲେ ଯେ ସମସ୍ତେ ଆମେ ସରକାରୀ କାର୍ଯ୍ୟକଳାପରୁ ଶୁଣୁଛେ ଚାଷ ନ କଲେ କେବେ ଆମ ବଞ୍ଚିବାର ଅସମ୍ଭବ। ଯେ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆମେ ଚାଷ କରିବା ପାଇଁ ସମସ୍ତେ ଶୁଣୁଛେ କ'ଣ କ'ଣ ଆବଶ୍ୟକତା ସମସ୍ତଙ୍କ ଆଗେ ଚାଷୀମାନଙ୍କଠୁ ଶୁଣିବାର ନିହାତି ଆବଶ୍ୟକ। କ'ଣ କ'ଣ ସୁବିଧା ହେଲେ ଆମେ ଚାଷ କରିପାରିବା। ଆମେ ତ ସାରା ଏମିତି ମିଟିଂରେ ଶୁଣୁଛେ ଜାଣୁଛେ କୋଉଠି ଆଉ ଅସୁବିଧାଟା ରହୁଛି କାହିଁ କରିପାରୁନି। ସବୁ ଚାଷୀ ଭାଇ ମାନେ ଟିକେ କହିଲେ ଭଲ ହବ। କ'ଣ କ'ଣ ଆମର ଆବଶ୍ୟକତା ସାରେ ବସିଛନ୍ତି ନା ପାଣିର ସମସ୍ୟା, ନା ଠିକ ସମୟରେ ଆମେ ସାର ବିହନ ପାଇପାରୁନେ, ନା କ'ଣ ଅସୁବିଧା ହଉଛି। ସରକାରୀ କାର୍ଯ୍ୟକ୍ରମ ସଦାବେଳେ ଚାଲୁଛି, ହେଲେ ଆମେ କରିପାରୁନେ କ'ଣ ପାଇଁ? କୋଉଠି ଆମର କମଜୋରି ରହୁଛି ନା ପ୍ରଶାସନର କମଜୋରି ରହୁଛି? ସମସ୍ତେ ଟିକେ କହିବା ସେଇଟା ଆମେ ବିଭାଗ ଦବା ସାରଙ୍କୁ, ନାହିଁ ଆମର ପାଣିର ସମସ୍ୟା କି ନାହିଁ ଉପଯୁକ୍ତ ସମୟରେ ଆମେ ସାର ବିହନ ପାଇପାରୁନେ, କ'ଣ ଅସୁବିଧାଟା ହଉଛି? ପାଣିଟା ମୁଖ୍ୟ ନା? ସାର୍ ସମସ୍ତେ ଶୁଣିଲେ ଟିକେ ଆପଣଙ୍କ ପ୍ରୟାସରେ କେମିତି ସେ ବୋର ମାନେ ଆମର ଲିଫ୍ଟ ଇରିଗେସନ ହଉ କି ଯାହା ହଉ ଚାଷୀ ମାନଙ୍କୁ। ଆଉ ଗୋଟିଏ ସାର୍ ଗୋଟେ ରିକ୍ୱେଷ୍ଟ, ଯୋଉ ସମୟରେ ଚାଷୀ ଭାଇ ମାନେ ଚାଷ କରିବା କଥା ଠିକ ସମୟରେ କିନ୍ତୁ ଜିନିଷ ପାଉନାହାନ୍ତି। ଗୋଟେ ଧାନ ଚାଷ କରିବାକୁ ହେଲେ ଧାନ ରୁଆ ସଇଲା ବେଳକୁ ବିହନ ଆସୁଛି, ଏପର୍ଯ୍ୟନ୍ତ ବୋଧେ କେହି ମୁଗ ପାଇଲଣି କି ସାର୍? ହଁ, ସେଇଟା ଗୋଟେ ସମସ୍ୟା। ମୁଗ କାହିଁ ପାଇଲେନି? ଆମେ ଟିକେ ଯାଇଥିଲୁ, ମ୍ୟାଡାମ ସେଥିରେ କଥା ହେଇଥିଲୁ। ମୁଁ ଗଲେ କହିଲେ 800 ଟଙ୍କା ଗୋଟେ ସାର କିଣିଲେ ଆମେ ବିହନ ଦଉ। ସାର୍ ଗୋଟେ ଗରିବ ଲୋକ ପାଖରେ ସକ୍ଷମ ନାହିଁ ବୋଧେ ସେ 800 ଟଙ୍କା କିଣିବା ପାଇଁ, ସେ ବାଧ୍ୟ ହେଇକି ଏଇ ଘର ମୁଗ କି ଏ ସେ କରିକି ପୁଣି ଦଉଛନ୍ତି। ଆଜ୍ଞା ଟିକେ ଚାଷୀ ମାନଙ୍କ ପାଇଁ ଖାଲି ମିଟିଂ ମାଧ୍ୟମରେ ନୁହଁ ସାର୍, ଆପଣଙ୍କୁ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ପ୍ରକୃତରେ ଚାଷୀ ମାନଙ୍କୁ ଏ ମିଟିଂ କରିଦେଲେ ହବନି, ତାଙ୍କୁ ଟିକେ ତୃଣମୂଳ ସ୍ତରରେ କ'ଣ ସାହାଯ୍ୟ ଦରକାର ଠିକ ସମୟରେ ଆପଣ ମାନେ ଯୋଗେଇ ଦିଅନ୍ତୁ। ଏତିକି ମୁଁ କହି ମୁଁ ଧନ୍ୟବାଦ ଦଉଛି ସାର୍ ମାନଙ୍କୁ। ଏତିକି ହେଲେ ବଢିଆ ଖୁସି ଲାଗିବ। ଯେତେବେଳେ ଆମେ ସିଝେଇକି ଥଣ୍ଡା କରିକି ଆଳୁ ଚକଟା ଭର୍ତ୍ତା କରିକି ଯାହା କରିକି ଖାଉଛେ ବା ସନ୍ତୁଳା କରିକି ଖାଉଛେ, ସେଥିରେ ଡାଇବେଟିସ୍ କିମ୍ବା ହାର୍ଟ କୌଣସି ପ୍ରୋବ୍ଲେମ ହବାର ସମ୍ଭାବନା ନାହିଁ। ହୁଏ କେତେବେଳେ? ଯେତେବେଳେ ଆମେ ଫ୍ରାଏ କରୁଛେ, ଚିପ୍ସ କରୁଛେ ଏବଂ ସେଥିରେ ଅଧିକା ଲୁଣ ପକେଇ ଦଉଛେ, ଅଧିକା ତେଲ, ଅଧିକା ଲୁଣ, ଅଧିକା ମସଲା ସେଗୁଡା ଯୋଉ ପଡୁଛି, ସେତେବେଳେ ସେଇଟା ଆମର ହାର୍ଟ
डायबिटीज सब जाक को प्रोब्लेम क्रिएट करे तेणु एतिकी एटलिस्ट जो माने डरुचंदी डरिकी आलू खाऊ नाहांती सेमानको मोर अनुरोध आपण किछि विशेष डरिवार कारण नहीं जो मानकर सिवियर भी डायबिटीज अछि सेमाने भी आलू खाई परिबे आलू को माने सिझेई दियंतु चोपा काढी दियंतु ठंडा टिके कर दियंतु चकटिकी लेंबू लंका लुण जहाँ जमी पकईकी आपण खाई परिबे आराम से खाई परिबे कौन असुविधा नहीं जदि टमाट खाउचंती एप्पल खाउचंती सब खाउचंती आलू खाइबारे कौन असुविधा नहीं किंतु हम जति खाइबा कथा खाइबा चाष विषय बर्तमान कहबी जे आलू आमे जो लगौचे गोटे हेक्टर प्रति आमर प्राय 20 क्विंटाल आलू बिहन आवश्यक होता है जदि आमर 20 रु 30 ग्राम रो आलू आमे लगौचे 30 ग्राम आलू लगेले 20 क्विंटाल भी हेजिवो जदि बड़ बड़ आलू लगेबा ताले से अनुसार सीड रेट भी बढ़ी जीवो एवं जेतेबेले लगौचे मु कहिली सब बेले भल भाबरे गजा हेतिबा आलू आमे लगेबा दरकार एवं जदि आगरु आलू रे कौनसी प्रकार विशोधन न होईची आलू बिहन को जनरली आमे जोटा के चाष करूची सेटा कोल्ड स्टोर को पठेवा पूर्व आमे ताको विशोधन कर दो बोरिक एसिड रे विशोधन कर दो 3% बोरिक एसिड रे आलू बिहन को जोटा के रखुचे बिहन भावरे सेटा को आमे आधा घंटा बुड़े रखु तापरे ताको छाई रे सुखे दो एवं तापरे जाकी कोल्ड स्टोर रे रखु सेटा हले आलू लगेवा पूर्व विशोधन आवश्यकता नाही किंतु जोठी आपण को हठात किने आलू बिहन जोगा होची जोटा विशोधित नुहे सेते बेले आमे आलू लगेवा पूर्व आलू को कटा आलू हो किबा गोटा आलू हो जहाँ भी लगांतु मु जानिछि आमे बारंबार कहवा सत्य भी चासी काटी के लगांती किंतु काटी के लगेले भी ताको मांकोजेब पुली गोटे औषध अछि से मांकोजेब गोटे लिटर पानी रे 2.5 ग्राम भल भारे मिसेबे सेथरे आलू बिहन को प्राय 10 मिनिट बुड़ेबे तापरे ताको काढी की सुखेबे आलू को 2-3 दिन पर ताको आलू आपण बिहन माने लगांतु जमी रे हेले एथरे दीटा लाभ पाइबे गोटे होची बहुत दिन पर्यंत आपणकर कौनसी रोग आउ हबनी आलू रे जो रोग माने सढ़ा रोग हो किबा उल्टिंग हो एवडा सब कमी जीवो आउ द्वितीय रे अधिका टिके अमल आमे पाइबा तेणु एई बिना रोग रे गोटे पाइबुचे जदि कौनसी माने बहुत कम खर्च करिकी एटर दाम जो औषधटा कहली मानको जे तार रेट भी बहुत कम आ गोटे होचे आमे जतरे आलू लगौचे लगेवा केमिति जो माने साधारण भाव रे पारंपरिक प्रणाली जोटा माने भलो भाव रे जमी को चाष करिकी लेवलिंग करिकी 2 फुट व्यवधान रे गारो टाणी की बा आमे आलू लगेले बिहन को तापरे सेतरे खत सार प्रयोग करिकी तापरे माटी घोड़ेला परे जतेबेले इरिगेशन करिवा सेठी सबु देखो खेल सेठ आरंभ हुए बेले बेले चाषी भावे भल भाव रे इरिगेशन करदवा अधिकांश जमी रे आमे देखू जे ए जो लो पॉपुलेशन हुए तार कारण होची सड़ी जाए बिहन सड़ी जाए आ बिहन सड़ीबार कारण होची अत्यधिक जलसेचन आमे करे दो याडे कहू हमर जल नाही कि जदि मिली गला कोडू पानी आमे जो जलटा को 2 थर बा 3 थर प्रयोग करि थांदे सेटा थरटे भलो की प्रयोग कर दो एवं आलू बेसी सढ़ा माने एमती स्टैग्नेंट वाटर सही पारेनी तेणु अधिका समय जदि रहीगला ताले सेथरे आलूटा बिहनटा सड़ी जाए एवं परवर्ती काल रे भी जदि आपण से प्रति सेमती ध्यान न दियंती ताले झाउला रोग भी गछ होला परे अधिका जलसेचन कले झाउला रोग भी हुए ताले जलसेचन हमें ठीक माने दउचे बोली जानिमा केमती जदि आपनकर आलू हुडार उच्चा जदि रहुची 20 सेंटीमीटर गोटे फुट आपण को अनुसार आपण करंतु किछ असुविधा नहीं ताहले देखिबे जे हुडार ऊपर तृतीयांश सुखिला रहिवा दरकार जत्ते बेले जलसेचन करूचंती तळ 2/3 आपणकर पानी रे पडू तापर धीरे धीरे भेदी की से ऊपर को जाऊ किंतु भूल ले सुधा अधिका अमल कि अधिका ये पाइबे बोली पूरा जलसेचन अधिका करि देबे सेटा होची सबोठो इंपोर्टेंट द्वितीय कथा होची
ଆମର ଅଧିକାଂଶ ଚାଷୀ ଭାଇ ମୋ ପାଖକୁ ଆସନ୍ତି, ଆଜ୍ଞା କୋଉ ଗୋଟେ କରନ୍ତୁ, ଘାସ ଜୋର ବଢି ଯାଉଛି, ଆମେ ପାରୁନୁ। ଘାସ ଆମେ ବହୁତ ପ୍ରକାରର ହର୍ବିସାଇଡ୍ ଆମେ ଟେଷ୍ଟ କରିଛୁ। ଯୋଉମାନଙ୍କର ସୁବିଧା ଅଛି, ଲୋକବଳ ଅଛି, ସେମାନଙ୍କୁ ମୁଁ କେବେ ହେଲେ କହିବିନି ଘାସ ମରା ଔଷଧ ପକାନ୍ତୁ। କିନ୍ତୁ ଯୋଉମାନଙ୍କର ନାହିଁ ସେତିକି ବଳ, ଅଧିକା ଜାଗାରେ ବି ଆଳୁ କରୁଛନ୍ତି, ସେଠି ଗୋଟେ ଔଷଧ କହିବା ପାଇଁ ମୁଁ ବାଧ୍ୟ ହଉଛି। ସେ ଔଷଧର ନାଁ ହଉଛି ମେଟ୍ରିବୁଜିନ୍। ସେ ମେଟ୍ରିବୁଜିନ୍ 1 ଲିଟର ପାଣିରେ 1.5 ଗ୍ରାମ। 1 ଲିଟର ପାଣିରେ ଯେତେ ଲିଟର ପାଣି ସ୍ପ୍ରେ କରିବେ ସେ ଅନୁସାରେ 1.5 ଗ୍ରାମ ହିସାବ କରିବେ, କରିକି ତାକୁ ସ୍ପ୍ରେ କରିଦେବେ। କେତେ ସ୍ପ୍ରେ କରିବେ? ଆଜି ଆଳୁ ଲଗେଇଲେ, ଆଜି କିମ୍ବା କାଲି ଜଳସେଚନ କରିଛନ୍ତି, ଜଳସେଚନ କରିବାର 2 ଦିନ ପରେ ଟିକେ ଶୁଖିଯିବ ଜମିଟା, ଯେମିତି ଆପଣ ଚାଲିପାରିବେ ସେଥିରେ, ସେତେବେଳେ ଆପଣ ମେଟ୍ରିବୁଜିନ୍ ସ୍ପ୍ରେ କରିଦେବେ। ମାନେ ଲଗେଇବାର 3-4 ଦିନ ପରେ ଆପଣ ମେଟ୍ରିବୁଜିନ୍ ଭଲ ବିକ୍ରି ହବ। ତ ମନ୍ଦିର ସାଇଡରେ ଆମର ନଡିଆ ବିକ୍ରି ହଉଛି। କିଏ ବିକ୍ରି କରୁଛି? ନା ବାପ ପୁଅ 2 ଜଣ ମିଶିକି ନଡିଆ ବିକ୍ରି କରୁଛନ୍ତି। ଲୋକ ଆସିଲେ, ମନ୍ଦିର ଦର୍ଶନ କଲେ, ନଡିଆ କିଣିକି ଠାକୁରଙ୍କ ପାଖରେ ଭୋଗ ଲଗେଇଲେ, ଭଲ 2 ପଇସା ରୋଜଗାର ହଉଛି ଲୋକଙ୍କର। ତା ପୁଅଟି ଚିନ୍ତା କଲା ଯେ ମୁଁ ନଡିଆ ଯଦି ବିକୁଛି, ତା ସହିତ ମୁଁ ଆଉ କଣ କରିପାରିବି? ସେ କଣ କଲା, ବାପ ବାଁ ପଟ ସାଇଡରେ ନଡିଆ ବିକିଲା, ଡାହାଣ ପଟ ସାଇଡରେ ପୁଅ ଶାଗ ବିକିଲା। ଶାଗ ବିକିଲେ ଚଳିବ? ବେପାର ହବ? ହବ ନା ହବ? ଦୀପ କଦଳୀ। ସେ ନଡିଆ ସାଙ୍ଗରେ ଦୀପ କଦଳୀ ବିକୁଛି, ତା ସହିତ ସେ ଶାଗଟାକୁ ଆଡ କଲା। ବିକ୍ରି ହବ ନା ହବ? କାହିଁକି ହବ କୁହନ୍ତୁ ଆପଣ? ଯୋଉ ଲୋକଟା ଯାଉଛି ମନ୍ଦିର ଦର୍ଶନ କରି ଶ୍ରାବଣ ସୋମବାରରେ ଠାକୁର ଦର୍ଶନ କରୁଛି, ସିଏ ଘରକୁ ଆସିଲେ ମାଛ ଖାଇବ ନା ସାଧା ଖାଇବ? ଖାଇବ ସାଧା। ସେ କଥା ପୁଅ ଚିନ୍ତା କଲା ଯେ ଲୋକ ଆସୁଛନ୍ତି ଠାକୁର ଦର୍ଶନ କରୁଛନ୍ତି, ଘରେ ନିହାତି ଯଦି ମୁଁ ଶାଗ ବିକିବି, ଶାଗଟା କିଣିକି ନେଇକି ଖାଇବେ। ତ ଏଇ ଯୋଉ ଗପଟା ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ସୁଯୋଗ, ଯେକୌଣସି ଜିନିଷ, ସେ ଚାଷ କ୍ଷେତ୍ର ହଉ କି ବ୍ୟବସାୟ ହଉ କି ଯାହା ବି ହଉ, ସୁଯୋଗ ଆମକୁ ଦେଖିକି ସେଇ ସମୟରେ ସେଇ ଜିନିଷଟା କରିବାର ଅଛି। ଆମେ କଣ କରୁଛେ, ପାରମ୍ପରିକ ଭାବରେ ଧାନ କରୁଛେ, ମୁଗ କରୁଛେ, ଆପଣ ମାନେ ଆଳୁ ବି କରୁଛନ୍ତି। କିନ୍ତୁ ସୁଯୋଗ ମାନେ କଣ, ଯେ ଆମ ଏରିଆରେ କୋଉ ଜିନିଷଟାର ଦରକାର ଅଛି, କଣ ଚାଷ କଲେ କିମ୍ବା କଣ ବ୍ୟବସାୟ କଲେ ମୁଁ ସେଥିରୁ ଲାଭ ଉଠେଇ ପାରିବି। ତ ପ୍ରଥମ କଥା ହେଲା, ଯେକୌଣସି ଜିନିଷ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିବା ସୁଯୋଗ। ସେଠି ଶାଗର ସୁଯୋଗ ଥିଲା, ତ ଶାଗଟା କରିକି ସେ ଲୋକ ଆଉ 2 ପଇସା ରୋଜଗାର କରିପାରିଲା। ଆଉ ଗୋଟେ ଗପ ଆମେ କହିବା। ଗୋଟେ ଲୋକର ଫର୍ଣ୍ଣିଚର ଦୋକାନ ଅଛି, କାଠ କାମ ଦୋକାନ। ସେ ସେଠି ତାର ମୂଲିଆ ରଖିଛି, ସେ କାଠ କାମ କରୁଛି, କିନ୍ତୁ ତାର କିଛି ମେସିନ ନାହିଁ। ପାରମ୍ପରିକ ଭାବରେ ସେ କଟୁଟିରେ ତାର ଯୋଉଥିରେ ସେ ଆପଣଙ୍କ କରତ ହେଲା, ଯୋଉଥିରେ ସେ ପାରମ୍ପରିକ ଭାବରେ, ମେସିନ କିଛି ନାହିଁ, ହାତରେ ସେ କାଠ ଆଣିକି ଜିନିଷ ପତ୍ର ବନଉଛି, ତାକୁ ପଇସା ମିଳୁଛି। ଗୋଟେ ନୂଆ ପିଲାଟେ ଆସିଲା, ଯିଏ କରୁଛି, ସିଏ 15 ବର୍ଷ ହେଲାଣି କରୁଛି, ବୟସ୍କ ହେଇଗଲାଣି, 40-50 ବର୍ଷ ହେଇଗଲାଣି ଗୋଟେ ଲୋକଟା। ଆଉ ଗୋଟେ ଟୋକାଟେ, ମାନେ ଆମର 22-23 ବର୍ଷର ଟୋକାଟେ ଆସିଲା। ସେ କହିଲା କି ମୁଁ ଆଜ୍ଞା ଆପଣଙ୍କୁ ଏଇ ଲୋକ ଯେତିକି କାଠ କାଟୁଛି, ଯେତିକି ସମୟରେ ମୁଁ ତାଠୁ ଡବଲ ଆପଣଙ୍କୁ କାଟିକି ଦେବି। କେମିତି କାଟିବ ଡବଲ? ମେସିନ ନାହିଁ, କେମିତି କାଟିବ କୁହନ୍ତୁ? ସେଇ ପାରମ୍ପରିକ ଭାବରେ ତାକୁ ସେଇ ଯାହା ମେସିନ ତା ହାତରେ କାଟିବ, ସେତିକି ମେସିନ ତାକୁ ଦିଆହେଇଛି। ମାନେ ଆମର ମେସିନ ହାତରେ ଯାହା ଯନ୍ତ୍ରପାତି ଦରକାର, ସେତିକି ଯନ୍ତ୍ରପାତି ଦିଆହେଇଛି ସେଇ ଲୋକ। ସେ କେମିତି କାଟୁଛି? ଅଧିକ କେମିତି ସେ କାଟୁଛି? ଅଧିକ ଦରମା, ଅଧିକ ପରିଶ୍ରମ। କାହିଁକିନା ସେ ଟୋକା ଲୋକ ତ ଅଧିକ ପରିଶ୍ରମ କରିପାରିବ। ଆଉ କଣ ହେଇପାରେ? ନାଇଁ, ସେ ସେତିକି ସମୟ ହିଁ କାଟୁଛି। ଯେତିକି ସମୟ ସେ ବୟସ୍କ ଲୋକ କାଟୁଛି, ସେତିକି ସମୟ ସେ ଟୋକା ଲୋକ ବି ସେତିକି ସମୟ କାଟୁଛି, କିନ୍ତୁ ଡବଲ କାଟୁଛି। କଣ ଟେକ୍ନିକ ଟା ୟୁଜ କରୁଛି କୁହନ୍ତୁ? କଣ କଲା? ବ୍ରେନ ଟା କେମିତି ୟୁଜ କରିବ? ସେ ତା ପାଖରେ ମେସିନ ନାହିଁ, ଆଉ ବ୍ରେନ ଟା କେମିତି ୟୁଜ କରିବ? ଆନ୍ସରଟି ପାଇଲେ ଆନ୍ସରଟି। ଯୋଉ ବୁଢା ଲୋକଟା କାଟୁଥିଲା, ସିଏ କଣ୍ଟିନ୍ୟୁଅସ କାଟି ଚାଲୁଥିଲା, କିନ୍ତୁ ଏ ଯୋଉ ଟୋକା ଲୋକଟି ଆସିଲା, ସେ ମୁଣ୍ଡ ଟିକେ ଖର୍ଚ୍ଚ କଲା। କଣ କଲା?
से कटोरी को 2 घंटा काटिला परे आउ थरे ताको कोन कला साफ कला नियाती भाबे ता आर नेक्स्ट टोटोटा भलो से हबो उड़ाओ टोकाओ तो से घसियाटा घसिए पजेयाटा पजेबे तो कथा एई जो हमर जो गपटा कहिली से गपटी कहिबार उद्देश्य होला हां नियाती भाबे जो कथाटा कहले उद्देश्य हला जे चाष क्षेत्र रे हमकु सुजोग देखिबा को पड़िबो ता सहित दक्षता हमकु विकास करिया को पड़िबो बुझी पाइले तो दक्षता विकास सहित सुजोग जोठी अछि जो चाष कले हमकु लाभ हबो सेही चाष को आगो को जाइकी हमकु ता सामने सेही चाष रे आगो को जीवाकू अछि तो ए दीटा गप सुनले एबे हम हॉर्टिकल्चर डिपार्टमेंट रे जो विभिन्न स्कीम बा योजना अछि ताकू हमें आलोचना करिबा हमर राज्य सरकार को योजना केंद्र सरकार को योजना केंद्र सरकार को योजना रे मुख्यतः हमर MIDH आसे मिशन फॉर इंटीग्रेटेड डेवलपमेंट इन हॉर्टिकल्चर सेथिरे कोन सब अछि सेथिरे अछि हमर फल चाष फूल चाष छतु चाष पनीपरिबा चाष सुरक्षित चाष समन्वित रोग पोक परिचालना अमल परवर्ती यत्न एई सब गुडा विषय आमे आलोचना करिबा तापर केंद्र सरकार को आउ गोटे कोन योजना अछि ना पीएम केएसवाई प्रधानमंत्री कृषि सिंचाई योजना आपण माने जो एबे कहिले हमर पानी रो असुविधा अछि आमे तो आपण को पानी रो सुविधा करि परिबुनी हम डिपार्टमेंट रे नाही तो आपण लिफ्ट इरिगेशन सेही डिपार्टमेंट सहित जोगाजोग करिवे किंतु जदि आपणकर पानी रो सुविधा अछि किपरि भाबरे कम पानी व्यवहार करी कि आपण से चाष करि परिबे सेही स्कीम ता हम पाखरे अछि कोन ना ड्रिप हाउस स्प्रिंकलर जानि छथि कि एठी ड्रिप हाउस स्प्रिंकलर के व्यवहार करछथि चाषी भाई मानक भी मोर नमस्कार प्रथम बहुत बहुत माने क्षमा मांगा चाहूँगी बहुत सारा एंगेजमेंट्स थिला कलेक्टर साहब सहित भी गोटे मीटिंग टे थिला सेतिपई डेरी हे गला आमे मु जानि छी समस्त को भूख लागि थिवणी आमे संगे माने बहुत जल्दी सारी दवा 2 मिनिट मु कहि के बस सारी दवा कौन डिस्कशन हेछि त मु जाननी हमर एठी आपण माने जो आसी चंदी ता उद्देश्यटा कोन आलू आउ कोन हॉर्टिकल्चर विभिन्न स्कीम विषय जानिया खाली जानिबे नाम कोन करिवे बेनिफिट पाइबो कि चाषी केमती बेनिफिट पाइबे उद्यान विभाग आमर बहुत कम कर्मचारी अछंती सेतिक भितर आमे आपन को पाखो पहुंची पारुनु सेतिपई आमे दुखित सेतिपई आपण मान को एठी आमे डाकिचो आजी आपण माने हेले मास्टर ट्रेनर हैला एठू जहा सिखी के जिबे एटा आजी रो ट्रेनिंग रे आपण जहा भी सिखिले जहा भी स्कीम विषय आपणकर डिस्कशन करिसंती सर माने मैडम माने जहा भी डिस्कशन करचंती ताको जाई आपण आपणकर माने चाषी भाई मानको जेतिकी जनकर आपणकर ग्रुप अछि आपणकर निज निज गाँ रे पंचायत रे ताको सब डिस्कशन करिवे एवं आपण माने ही होचंती हमर मास्टर ट्रेनर माने अन्य को आपण सेही वार्ताटा डिसेमिनेट करिवे हला सेतिपई आमे आपण मानको डाकिचु 50 माने बेसी जन को तो डाकी होबनी आपण मानको जरिया रे आमे पहुंचीबा को चाहूजो सेटा हला हमर मूल लक्ष्य तापर आपणकर उद्यान विभाग रे हमें आंब चारा लेंबू चारा सब तो डिस्कशन करथिबेनी मेन हला चाषीकर केमती हमें उत्पादनटा बढ़ेबा एवं इनकमटा बढ़ेबा सेटा हला हमर मूल लक्ष्य खाली आपण धान चाष कले तो हबो नै जहाँ भी आपण उद्यान विभाग रो जहाँ स्कीम अछि सेटा को भी आपण ठीक समय रे चारा जदी आपण ठीक चारा नेबे राइट टाइम राइट माने वेराइटी सेटा को आपण को चूज करिया को पड़िबो प्लानिंग करिया को पड़िबो जे हमें को समय रे मंजीटी पकेइले ताको हमें माने नर्सरी पकेइ के हमें मेन फील्ड को नेले से हमर उत्पादनटा राइट टाइम रे हमें सोइंगटा करिबा माने सोइंगटा जदी राइट टाइम होबो ताहाले आपनकर कोन माने जेतिकी उत्पादन पाइथिबा तारो अधिका माने अमलटा आपण अधिका पाइबे तापर गोटे जदि आपण डेरी कर देबे आलू जे मने कर आपण जदि एबे लगेबे एबे भी बहुत जण लगाउचंदी सेटा किंतु ठीक टाइम नुहे हमर तो ई जनवरी लास्ट बेल को एसी जीव खरा तो सेटा हमर ठीक टाइम नुहे तो ता फल रे कोन होबा आपनकर उत्पादनटा जेतिके हमर 10 गुणा होबा कथा किंतु आपण लेस पाइबे सेटा हला माने हमको प्लानिंग करियार अछि तापर भेराइटी आपण जो भी जिनस नौचंदी प्रॉपर माने ठीक सोर्स रो किनंतु आमे माने डिपार्टमेंट तरफ रो नियंतु जोडा कि ऑथेंटिकेटेड नहले आपण जोडू भी आनी चंदी ठीक भेराइटीटा चूज करंतु भेराइटी जदी ठीक हैला ताहले आपनकर अमलटा हबो तापर आ गोटे जिनस आजकल जो उन्नत मानर जो
ଆସୁଛି ମଞ୍ଜି, ଯେମିତି କି ଅଦିନିଆ ପରିବା ଆମେ କରିପାରୁଛେ, ଯୋଉଠି କି ମାନେ ମେ ମାସରେ ମଧ୍ୟ ଲୋକ ପୁରା ବହୁତ ଖରା ଉଦୁଦିଆ ଖରାରେ ବି ମାନେ ଫୁଲକୋବି କରୁଛନ୍ତି ଆଉ ବହୁତ ଭଲ ବି ହଉଛି। ଗୋଟେ ଭେରାଇଟି ଆସୁଛି ସିଞ୍ଜେଣ୍ଟାର CFL ଭେରାଇଟି, ସେଟା ଆପଣଙ୍କୁ ସେଇଭଳିଆ ଭେରାଇଟି ଆସିଗଲାଣି, ମାର୍କେଟରେ ବି ଆଭେଲେବଲ ହଉଛି, ଯୋଉଟା କି ସେଇ ଜିନିଷ ଗୁଡାକୁ ଆପଣ ଯଦି ନେବେ ତାହେଲେ ଆପଣ ମେ ମାସରେ ଯଦି ଫୁଲକୋବି କରିପାରିଲେ ତାର ଭାବନ୍ତୁ ଗୋଟେ ଫୁଲକୋବି ଆପଣ କେତେ ଟଙ୍କାରେ ବିକ୍ରି କରିପାରିବେ। ସେଇଟାକୁ ଆପଣଙ୍କୁ ଜଗିବାକୁ ପଡିବ, ଖାଲି ଚାଷ କରିଦେଲେ ସେଇଟା ହବ ନାହିଁ। ଆଉ ଗୋଟେ MKY ବିଷୟରେ ହେଇଛି ଡିସ୍କସନ। MKY ଆଉ ଗୋଟେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆମର ଅଛି, ଯୋଉଟା କି 50% ସବସିଡି ରହୁଛି ଲେଡିଜଙ୍କ ପାଇଁ, 40% ଅଦର୍ସଙ୍କ ପାଇଁ। ସେଟା କଣ ନା କଷ୍ଟମାଇଜ, ମାନେ ଆପଣ ଯାହା ଚାହିଁବେ। ଆମର ଡିପାର୍ଟମେଣ୍ଟରେ କଣ ବେଶୀ ଟାର୍ଗେଟ ରହୁନି, ଧର ଆପଣ ଫୁଲ ବଗିଚାଟେ କରିବାକୁ ଚାହିଁବେ କି ଆମ୍ବ ବଗିଚାଟେ କରିବାକୁ ଚାହିଁବେ, ତା ସହିତ ଆପଣ କହିବେ ନାଇଁ ମୁଁ ଗୋଟେ ବାଡ଼ କରିବାକୁ ଚାହିଁବି, ତାପରେ ଆଉ ଜଣେ କହିବେ ମୁଁ ଭର୍ମି କମ୍ପୋଷ୍ଟ କରିବି, ତାପରେ ଆଉ ଜଣେ କହିବେ ନାଇଁ ମୁଁ ବୋରୱେଲଟେ କରିବି। ତ ଆମେ ସବୁ ଜିନିଷ ଆମ ଡିପାର୍ଟମେଣ୍ଟରେ ମାନେ ଟାର୍ଗେଟ ରହୁନି। ତ MKY ଗୋଟେ ଭଲ ପ୍ଲାଟଫର୍ମ, ମାନେ ଭଲ ସ୍କିମ୍, ଯୋଉଟାରେ କି ସେଟା ହଉଛି କଷ୍ଟମାଇଜ। ଯେମିତି ଆପଣ ଘରକୁ ସଜେଇବେ, ଯେମିତି କହିବେ ନାଇଁ ମୁଁ ଏଇଠି ଜଣେ ଜଗନ୍ନାଥଙ୍କ ଫଟୋ ରଖିବି, ଏଠି ମୁଁ ଏଇ ଟାଇଲ୍ସ ଲଗେଇବି, ଏଇ ସିନେରୀ ରଖିବି, ସେମିତି ଆପଣ ଆପଣଙ୍କର ହିସାବରେ DPR ଟା ତିଆରି କରିବେ, ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ଯୋଉଟା କି ଆପଣଙ୍କ ହିସାବରେ ଆପଣ ଯାହା ଚାହୁଁଛନ୍ତି ତା ଭିତରେ ଆପଣ ଇନକ୍ଲୁଡ କରିପାରିବେ। ମନେକର ଆପଣ ଭର୍ମି କମ୍ପୋଷ୍ଟ କରିବେ ପ୍ଲସ୍ ଆପଣ କଦଳୀ ବଗିଚା କରିବେ, ତ କଦଳୀ ସହିତ ଭର୍ମି କମ୍ପୋଷ୍ଟ ବି ମ୍ୟାଚ୍ ଅପ୍ କରିକି ଆପଣ ସେ DPR ଟା ତିଆରି କରିପାରିବେ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ, ଯୋଉଟା କି ଆପଣ 2 crores ପର୍ଯ୍ୟନ୍ତ ବି ଆପଣ କରିପାରିବେ। ଆଉ ମା ମାନଙ୍କ ସଂଖ୍ୟା ତ କାହିଁ ମତେ ବେଶୀ ଦେଖାଯାଉନି, ଆପଣ ମାନେ ଛତୁ ଚାଷ କରିପାରିବେ। ହଁ, ଛତୁ ଚାଷ ଜେଣ୍ଟସ ବି କରିପାରିବେ, କିନ୍ତୁ ଆମେ କଣ ଲେଡିଜ ମାନେ ଟିକେ ଘରେ ବସିକି ଛତୁ ଚାଷଟା କଲେ ଆମେ ଘରେ ବସିକି ବି ଟିକେ ଟାଇମ ଦେଲେ ହେଇଯିବ। ତ ଆପଣ ମାନେ ଟ୍ରେନିଂ ନିଅନ୍ତୁ, ପ୍ରପର ଟ୍ରେନିଂ ନିଅନ୍ତୁ, ଛତୁ ଚାଷକୁ ଦିଅନ୍ତୁ। ଛତୁ ଚାଷ ମନେ ରଖନ୍ତୁ, ଏମିତି କୌଣସି ଚାଷ କୌଣସି ବିଜନେସ ନାହିଁ ଯୋଉଟା କି ଆପଣଙ୍କୁ 13 ଦିନରେ 15 ଦିନରେ ରିଟର୍ଣ୍ଣ ଦବ, କେବଳ ଛତୁ ଚାଷ। ଛତୁ ଚାଷ ଗୋଟେ ଏମିତିଆ ଜିନିଷ, ଯଦି ଆପଣ 50 ଟଙ୍କା 60 ଟଙ୍କା ଇନଭେଷ୍ଟ କରିବେ, ତା ବଦଳରେ 13 ଦିନରେ ଆପଣ 200 ଟଙ୍କା ପାଇବେ। କିନ୍ତୁ ତା ପାଇଁ ଗୋଟେ ଟିକେ ଜ୍ଞାନ କୌଶଳ ଦରକାର। OUAT ରେ ସାର୍ ମାନେ ଅଛନ୍ତି ଆମର, ଆପଣ ଯାଇକି 7 ଦିନିଆ 15 ଦିନିଆ ଟ୍ରେନିଂ ମଧ୍ୟ ରହିବା ଖାଇବା ବ୍ୟବସ୍ଥା ହେଇକି ଆପଣଙ୍କୁ ଟ୍ରେନିଂ ଦିଆଯାଇ ପାରିବ, ସେଇଟାର ବି ଆପଣ ଲାଭ ଉଠାନ୍ତୁ। OUAT ରେ ସାର୍ ଅଛି ନା ମସରୁମ ଡିପାର୍ଟମେଣ୍ଟରେ ଅଛି। ଭୁବନେଶ୍ୱର ଓଡ଼ିଶା ୟୁନିଭର୍ସିଟି ଏଗ୍ରିକଲଚର ଟେକ୍ନୋଲୋଜି ଏଗ୍ରିକଲଚର କଲେଜ ଯୋଉ ଅଛି ସେଇଠି ଟ୍ରେନିଂ ଦିଆଯିବ। ସ୍କୁଲ ଅଫ ହର୍ଟିକଲଚରରେ ବି ଆମର ଟ୍ରେନିଂ, ଛତୁ ଟ୍ରେନିଂ 5 ଦିନିଆ ଟ୍ରେନିଂ କଣ୍ଡକ୍ଟ କରାହଉଛି। ଆପଣ କିଛି ନହେଲେ ଆମର ଖୋର୍ଦ୍ଧା ସ୍କୁଲ ଅଫ ହର୍ଟିକଲଚରରେ ବି କଣ୍ଟାକ୍ଟ କରିପାରିବେ। ରୁଟ୍ ସେଟ୍ ଦଉଛି, କଣ କହିଲେ? ରୁଟ୍ ସେଟ୍ ଆଚ୍ଛା, ହଁ, ଯୋଉଠି ଯିଏ ଟ୍ରେନିଂ ଦଉଛନ୍ତି ନିଅନ୍ତୁ, କିନ୍ତୁ ଆମ ଉଦ୍ଦେଶ୍ୟ ହେଲା ଆମ ଛତୁ ଚାଷ କରିବାର ଅଛି। ଆଉ ଗୋଟେ ହେଲା ଆମର ଡ୍ରିପ୍ ସ୍ପ୍ରିଙ୍କଲର, ଏଇଟା କହିକି ସାରିଦବା। ଡ୍ରିପ୍ ସ୍ପ୍ରିଙ୍କଲର କୁହାଯାଇଛି ତ, ହଁ, ଡ୍ରିପ୍ ସ୍ପ୍ରିଙ୍କଲର ଆପଣ ମାଧ୍ୟମରେ ମାନେ ଜଳସେଚନ କରନ୍ତୁ। ମଡ଼େଇ ଦଉଛନ୍ତି ପାଣି ବୋଧେ? କେତେ ଜଣଙ୍କ ଡ୍ରିପ୍ ସ୍ପ୍ରିଙ୍କଲର ରଖୁଛନ୍ତି କହିଲେ? ହାତ ଟେକିଲେ? କେହି ବି ରଖିନାହାନ୍ତି। ଆଚ୍ଛା, ସେ ପାଣି ମଡ଼ଉଛନ୍ତି, ମଡ଼େଇଲେ କଣ ହବ ଜାଣିଛନ୍ତି? ଆପଣ ଏଇ ମୁଣ୍ଡରୁ ମଡ଼େଇ ଦଉଛନ୍ତି ସେ ମୁଣ୍ଡ ପର୍ଯ୍ୟନ୍ତ, ଏଠି ଯୋଉ ଗଛ ରହିଲା ସିଏ ବେଶୀ ପାଣି ପାଇ ପାଇକି ସିଏ ମଲା, ଆଉ ଆର ପଟେ ଯୋଉ ପାଣି ନ ପାଇକି ସିଏ ବି ମଲା। ବୁଝିପାରିଲେ? ତ ମାନେ ସେଇ ଜିନିଷଟାକୁ ଆମେ କରିବା ନାହିଁ। ଆଉ ଗୋଟେ କଥା, ତାର ରିକ୍ୱାରମେଣ୍ଟ ମାନେ ପାଣି ଯେତିକି ଦରକାର, ଧର ମତେ ଆପଣଙ୍କୁ କହିବେ ଗୋଟେ ବୋଟଲ ପାଣି ପିଇ ଦିଅନ୍ତୁ, ଆପଣ କଣ ପିଇ ପାରିବେ? ଠକ୍ ଠକ୍ କରିକି ଗୋଟେ ବୋଟଲ ଏକା ସାଙ୍ଗରେ ସାରି ପାରିବେ 1 ସେକେଣ୍ଡ 2 ସେକେଣ୍ଡରେ? ନା। ସେମିତି ଆମେ ଯେମିତି ପାଣି ପିଉଛେ ସେମିତି ଗଛକୁ ବି ପାଣି ଦିଅନ୍ତୁ। ଆମେ ଯେମିତି ଢକ୍ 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 କରି ପିଉଛେ ନା ନାଇଁ ପାଣି, ସେମିତି ପିଉଛେ ନା, ସେମିତି ଗଛ ବି ଢକ୍ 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 କରି ପାଣି ପିଇବ, କିଛି ଅଲଗା ଆମଠୁ ନୁହେଁ। ତାପରେ ଚିନ୍ମୟୀ ମ୍ୟାଡାମ ଏବେ କହିବେ, ମ୍ୟାଡାମ ଖରାରେ ଆସିଛନ୍ତି, ଗୋଟେ ବାଲ୍ଟି ପାଣି ଦେଇଦିଏ, ସେ ପିଇ ଦେଇ ପଳାନ୍ତୁ। ପିଇ ପାରିବି କି ମୁଁ? ପିଇ ପାରିବିନି। କାହିଁକି ପିଇ ପାରିବିନି? କାହିଁକି ନା ସେତିକି ମୋର ରିକ୍ୱାରମେଣ୍ଟ ନାହିଁ, ପିଇଲେ ବାନ୍ତି ହବ। ସେମିତି ଆପଣ ଅଧିକା ରିକ୍ୱାରମେଣ୍ଟ ଯଦି ଦେଇଦେବେ ଗଛକୁ, ସିଏ ବି ସେମିତି ମରିଯିବ। ତ ମନେ ରଖିଥାନ୍ତୁ, ଗଛକୁ ଆମେ ଯେମିତି ପାଣି ପିଉଛେ
ଗଛକୁ ବି ସେମିତି ଆମେ ପାଣି ଦବା ଗଛ ମଧ୍ୟ ଢକ ଢକ ମାନସ ରଞ୍ଜନ କରଙ୍କ ରିପୋର୍ଟ ବେଗୁନିଆରୁ ନ୍ୟୁଜ୍ ଉପାନ୍ତ ଖବର।